ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଏବଂ ଖୁସିରେ ମଧ୍ୟ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳର ଏକ ରେସିପି। ଆଜ୍ଞା ହଁ, ବିନା ପିଆଜ ରସୁଣରେ ପୋଟଳର ଏକ ରେସିପି, ଯାହାର ନାମ ହେଉଛି ଦହି ପୋଟଳ। ଦହି ପୋଟଳ ବନେଇବା ପାଇଁ ମୁଁ ପ୍ରଥମେ ପୋଟଳ ସବୁକୁ ଏକାଠି କରି ନେଇଛି। ଦେଖନ୍ତୁ, ଏମିତି ମୁଁ ସବୁ ପୋଟଳକୁ ଏକାଠି କରିନେଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ପୋଟଳର ଉପର ଚୋପାରୁ ଟିକେ ଚାଞ୍ଚି ଦେବା, କାହିଁକି ନା ପୋଟଳଟି ଟାଣ ହେଇଥାଏ। ଯଦି ଆମେ ଚୋପା ଚାଞ୍ଚି ଦେବା, ତାହେଲେ ତାହା ଭାଜିଲା ବେଳେ ନରମ ହେବ ଆଉ ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ। ଚୋପା ଛଡ଼େଇ ମୁଁ ପୋଟଳର ଦୁଇ ସାଇଡ଼କୁ କଟ୍ କରିଦେଉଛି ଏବଂ ମଝିରୁ ଦେଖନ୍ତୁ ଚିରା ଲଗାଉଛି। ଚାରିଟି ଚିରା ମୁଁ ଲଗାଇବି ଚାରି ସାଇଡ଼ରେ, କାହିଁକି ନା ସେଥିରେ ପୋଟଳ ଗୁଟିକା ଭଜାଯିବ। ତେଣୁ ଭିତରେ ମସଲା ପଶିବା ବି ଦରକାର, ନହେଲେ ଟେଷ୍ଟ ଲାଗିବନି। ସେଇଥିପାଇଁ ମୁଁ ପୋଟଳର ଚାରି ସାଇଡ଼କୁ ଚିରେଇ ନେଉଛି। ଅଳ୍ପ ଅଳ୍ପ ଚିରେଇବେ, ଯେମିତିକି ଫୁଲ୍ କାଟିବେନି, ନହେଲେ ପୋଟଳ ଫାଳ ହେଇଯିବ। ଏମିତି ଦେଖନ୍ତୁ, ଏଇଭଳି ଭାବେ ପୋଟଳକୁ ଚାରି ସାଇଡ଼ରୁ ଚିରେଇ ନେବେ। ମୁଁ ବର୍ତ୍ତମାନ ସବୁ ପୋଟଳକୁ ଏଇଭଳି ଭାବରେ ଚାଞ୍ଚି ଦେଇ ଚିରେଇ ନେଉଛି, କାହିଁକି ନା ସବୁ ପୋଟଳ ବି ଚାଞ୍ଚିବା ଦରକାର, ଗୋଟିଏ ନୁହେଁ। ଏବେ ମୁଁ ସବୁ ପୋଟଳକୁ ଚାଞ୍ଚି ଚିରେଇ ଆଣି ଏବେ ଧୋଇକି ରଖିଛି। ଏବେ ଏଥିରେ ମୁଁ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ଗୋଳେଇ ନେବି। ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ ଏବଂ ଆବଶ୍ୟକ ମୁତାବକ ଯେମିତି ପୋଟଳ ନେଇଥିବେ ସେତିକି, ସେଇ ଅନୁସାରେ ହଳଦୀ ଗୁଣ୍ଡ ପକାଇବେ। ଏଇଭଳି ଭାବେ ହଳଦୀ ଗୁଣ୍ଡ ଲୁଣ ପକାଇ ମୁଁ ଗୋଳେଇ ନେଲି ଏବଂ ତାକୁ ଢାଙ୍କି 5 ମିନିଟ୍ ପାଇଁ ରଖିଦେଲି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ କହିଲି ଯେମିତି ବିନା ପିଆଜ ରସୁଣରେ ପୋଟଳ ଦହି ପୋଟଳ ହେବ, ତେଣୁ ମୁଁ ମଗଜ ଏବଂ କାଜୁ କେତେ ଖଣ୍ଡ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି। ଆପଣ ଲଙ୍କା ନିଜ ହିସାବରେ ଦେଇପାରିବେ। ମୁଁ ଏଠାରେ ଗୋଟେ ଛୋଟ ଟମାଟୋ ନେଇଛି। ଟମାଟୋ ରେଟ୍ ଜାଣିକି ଟମାଟୋ ପକାଇବେନି ବୋଲି ଭାବିବେନି, ଟମାଟୋ ବି ପକାଇବା ପାଇଁ ପଡ଼ିବ। ଏବଂ ଛୋଟ 1 ଇଞ୍ଚର ଅଦା ନେଇଛି। ଏବେ ଏହାକୁ ମିକ୍ସଚରରେ ପକାଇ ମୁଁ ଭଲ ଭାବେ ଗ୍ରାଇଣ୍ଡ କରି ଆଣିବି। ଦେଖନ୍ତୁ, ଏବେ ମୋର ମସଲା ପୁରା ରେଡ଼ି ହେଇଗଲାନି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଅଛି, ମୁଁ ଗୋଟେ ଗିନା ଦହି ନେଇଛି। ସେଇ ଗୋଟେ ଗିନା ଦହିରେ ମୁଁ ଗୋଟେ ଛୋଟ ଚାମଚ ବେସନ ପକାଇବି। ବେସନ ପକାଇବା ଦ୍ୱାରା କ'ଣ ହୁଏ ନା, ଦହିଟି ତରକାରୀରେ ପକାଇଲେ ଦହିଟି ଛିଣ୍ଡିବ ନାହିଁ ଏବଂ ତରକାରୀର ଗ୍ରେଭିଟି ବହଳିଆ ହେବ। ଭଲ ଭାବେ ବେସନ ମିଶିଲା ପରେ ମୁଁ ଏଥିରେ ଛୋଟ ଚାମଚ ଚିନି ପକାଇଛି, କାହିଁକିନା ଖଟା ମିଠା ଲାଗିଲେ ତରକାରୀଟି ଟେଷ୍ଟ ଲାଗିବ। ଏବେ ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇଲି। ଜିରା ଗୁଣ୍ଡ ଗୋଟେ ଚାମଚ ପକାଇବେ ଏବଂ ତାପରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇଲି। ଧନିଆ ଗୁଣ୍ଡ ପକାଇଲା ପରେ ମୁଁ ବର୍ତ୍ତମାନ ଗୋଟେ ଚାମଚ ଲଙ୍କା ପକାଇବି। ଆଗରୁ ମୁଁ ଦୁଇଟି କଞ୍ଚା ଲଙ୍କା ଦେଇଛି, ତେଣୁ ଯେମିତି ଲଙ୍କା ଖାଇବେ ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏସବୁକୁ ଭଲ ଭାବେ ଗୋଳେଇ ନେବି, ଯେମିତିକି ଦହିରେ ମସଲା ଗୁଡ଼ିକ ଭଲ ଭାବେ ଗୋଳେଇଯିବ ଏବଂ ଦହିଟି ମଧ୍ୟ ଫେଣ୍ଟି ହୋଇଯିବ। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ଗରମ କରିବା ପାଇଁ ବସେଇ ଦେଇଛି। ଏବେ ମୋର କଡ଼େଇଟି ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ସୋରିଷ ତେଲ 2 ଚାମଚ ପକାଉଛି। 2 ଚାମଚ ସୋରିଷ ତେଲ ପକାଇ ସେଥିରେ ମୁଁ ପୋଟଳ ସବୁକୁ ପକାଇଦେବି। ମୁଁ ଯେଉଁ ପୋଟଳ 5 ମିନିଟ୍ ପାଇଁ ଢାଙ୍କିକି ରଖିଥିଲି, ସେଇ ପୋଟଳକୁ ପକାଇଦେଲି। ଏବେ ପୋଟଳକୁ ଟିକେ ନଉଟେଇ ଦେବା, କାହିଁକିନା ପୋଟଳଟି ଲାଗିଯିବ, କାରଣ ସେଥିରେ ହଳଦୀ ଅଛି। ପୋଟଳଟି ନଉଟେଇ ଦେଇ ଏବେ ପୋଟଳଟିକୁ ଢାଙ୍କା ମାରିଦେବା। ଦେଲେ ପୋଟଳଟି ସିଝିଯିବ ଏବଂ ନରମ ମଧ୍ୟ ହେଇଯିବ। ପୋଟଳକୁ ଏବେ ମୁଁ ଢାଙ୍କା ମାରିଦେଲି। ମଝିରେ ମଝିରେ ପୋଟଳଟିକୁ ଖୋଲି ନଉଟେଇ ଦେଉଥିବେ, ନହେଲେ କଡ଼େଇରେ ଲାଗିଯାଉଥିବ। ଲାଗିଗଲେ ପୋଟଳଟି ପୋଡ଼ିଯିବ, ଖାଇବାରେ ପିତା ଲାଗିବ। ତେଣୁ ଆପଣମାନେ ମଧ୍ୟ ଏଇଭଳି ଭାବରେ ନଉଟେଇ ଦେଉଥିବେ, ପୁଣି ଢାଙ୍କେଇ ଦେବେ। ବର୍ତ୍ତମାନ 5-6 ମିନିଟ୍ ହେଇଗଲାନି ଏବଂ ମୋର ପୋଟଳ ଭାଜି ହୋଇ ରେଡ଼ି। ବର୍ତ୍ତମାନ ପୋଟଳ ସବୁ ନରମ ବି ହେଇଯାଇଛି। ଦେଖନ୍ତୁ, ଭଲ ଭାବେ ପୁରା ଭାଜି ଯାଇଛି, ପୁରା ଗୋଲ୍ଡେନ୍ କଲର୍ର। ଏବେ ପ୍ଲେଟ୍କୁ ବାହାର କରି ପୋଟଳ ସବୁକୁ ମୁଁ ରଖିଦେଉଛି। ବର୍ତ୍ତମାନ ସେମ୍ କଢ଼େଇରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଲେ ମୁଁ ସେଥିରେ ଗୋଟିଏ ତେଜପତ୍ର ପକାଉଛି। ଗୋଟେ ଛୋଟ ସାଇଜ୍ର ତେଜପତ୍ର ନେବେ ଏବଂ ସେଥିରେ ପକାଇବେ। ବର୍ତ୍ତମାନ ମୁଁ ଅଳ୍ପ କିଛି ଜିରା ସେଥିରେ ପକାଉଛି। ଜିରା ଗରମ ହେଇ ଫୁଟିଲା ପରେ ମୁଁ ସେଥିରେ ବାଟି ରଖିଥିବା ମସଲା, କାଜୁ, ଅଦା, ଟମାଟୋ ପେଷ୍ଟ ପକାଇ ଦେଉଛି ଏବଂ ତାକୁ ଭଲ ଭାବେ କଷେଇ ନେଉଛି। କାହିଁକିନା ଭଲ ଭାବେ ଚଲେଇ କଷିବେ, କାହିଁକିନା କାଜୁ ଅଛି, କାଜୁ ତଳେ ଲାଗିଯାଏ। ସେଇଥିପାଇଁ ମୁଁ ଭଲ ଭାବେ ଚଲେଇକି ତାକୁ କଷେଇ ନେଉଛି। ଯେମିତି ତେଲ ଗୁଡ଼ିକ ସବୁ ବାହାରକୁ ଆସିଯିବ, ଦେଲେ ଜାଣିବେ ମସଲାଟି ଭଲ ଭାବେ କଷି ଯାଇଛି। ଦେଖନ୍ତୁ, ତେଲ ଗୁଡ଼ିକ ସବୁ ବାହାରକୁ ଆସିଯାଇଛି ଏବଂ ମସଲାର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ବର୍ତ୍ତମାନ କାଜୁ ମସଲା ଭାଜି ହୋଇଯାଇଛି। ଏବେ ସେଥିରେ ଆମେ ଗୋଳେଇ ରଖିଥିବା ଦହି ମସଲା ଗୁଡ଼ିକୁ ପକାଇବା। ଦହି ମସଲା ପକାଇଲା ପରେ ସେଥିରେ ଭଲ ଭାବେ ଚଲେଇବେ, କାହିଁକିନା ଦହି ଛିଣ୍ଡି ଯିବାର ସମ୍ଭାବନା ଅଛି। ତେଣୁ ବାରମ୍ବାର ଦହିକୁ ଚଲାଉଥିବେ ଏବଂ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ, ନହେଲେ ଦହି ଛିଣ୍ଡିଯିବ। ଏମିତି ଭଲ ଭାବେ ଚଲେଇ ଆମେ ଦହିକୁ ମଧ୍ୟ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଦହି କଷି ହେଇଗଲାନି, କଲର୍ ମଧ୍ୟ ଚେଞ୍ଜ ହେଇଗଲାନି। ଦେଖନ୍ତୁ, ତେଲ ସବୁ ଉପରକୁ ବାହାରିଲାନି। ତେଣୁ ଦହି ମଧ୍ୟ କଷି ହେଇଯାଇଛି। ଆପଣ ଯଦି ଚାହିଁବେ, ଏଥିରେ ଅଳ୍ପ ପାଣି ଦେଇପାରିବେ, କାରଣ ଭାତରେ ଖାଇବା ପାଇଁ ଯଦି ଆପଣ ଚାହିଁବେ, ପାଣି ଦେଇପାରିବେ। ରୁଟିରେ ଖାଇଲେ ଏମିତି ରଖିପାରିବେ। ଏବେ ମୁଁ ସେଥିରେ ପୋଟଳ ସବୁକୁ ପକାଇ ନେଲି। ବର୍ତ୍ତମାନ ପୋଟଳକୁ ଅଳ୍ପ କଷେଇ ନେବି, କାହିଁକିନା ପୋଟଳ ବି ଆଉ ଟିକେ ସିଝିବ। ସିଝିଲେ ଆମର ଖାଇବା ପାଇଁ ଭଲ ଲାଗିବ। ଏମିତି ପୋଟଳ ସବୁକୁ ଅଳ୍ପ କଷେଇ ନେବି। ଅଳ୍ପ ଟିକେ ମୁଁ ପାଣି ଦେଇଛି, କେବଳ ପୋଟଳ ସିଝିବା ପାଇଁ। ବର୍ତ୍ତମାନ ଆମର ପୋଟଳ ଦହି ପୋଟଳ ରେଡ଼ି। ପ୍ଲେଟ୍କୁ ସର୍ଭ କରନ୍ତୁ ଏବଂ ଏହାକୁ ରୁଟି, ଭାତ, ନାନ୍, ପରଟା ସହିତ ଖାଆନ୍ତୁ। ରଖୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ଭଲରେ ରୁହନ୍ତୁ ସମସ୍ତେ।